ବ୍ରେକ୍ପରେ ସ୍ୱାଗତ। ବାଜିଲା ରାଜ୍ୟସଭା ବିଗୁଲ। ଜୁନ୍ 10 ହେବ ନିର୍ବାଚନ, ଆଉ ଖାଲି ହେଉଛି ଓଡ଼ିଶାର 3 ରାଜ୍ୟସଭା ଆସନ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଓ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି, ତେଣୁ କିଏ ଯିବ ରାଜ୍ୟସଭା ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସଂଖ୍ୟା ଅନୁସାରେ 3 ରାଜ୍ୟସଭା ଆସନ ପୁଣି ଥରେ ବିଜେଡି ହାତକୁ ଯିବ, ତେଣୁ ପ୍ରାର୍ଥୀକୁ ନେଇ ଆରମ୍ଭ ହୋଇଛି ଆକଳନ। କୁହାଯାଉଛି ଜଣେ ବର୍ତ୍ତମାନର ସଦସ୍ୟ ରିପିଟ୍ ହୋଇପାରନ୍ତି, ଆଉ ଯଦି ତାହା ହୁଏ ତାହେଲେ ସସ୍ମିତ ପାତ୍ର ପୁଣି ଥରେ ଯାଇପାରନ୍ତି ରାଜ୍ୟସଭା। ପାରଦର୍ଶିତା ପାଇଁ ସସ୍ମିତଙ୍କୁ ପୁଣି ଥରେ ମିଳିପାରେ ଟିକେଟ୍, ସେପଟେ ଦକ୍ଷିଣ ଓଡ଼ିଶାକୁ ପୁଣି ଥରେ ମିଳିପାରେ ପ୍ରତିନିଧିତ୍ୱ, ଏହାସହ ଆଦିବାସୀ ଚେହେରାକୁ ମଧ୍ୟ ପ୍ରାଧାନ୍ୟ ମିଳିପାରେ। ସେ ଦୃଷ୍ଟିରୁ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ପ୍ରଦୀପ ମାଝୀଙ୍କୁ ମିଳିପାରେ ରାଜ୍ୟସଭା ଟିକେଟ୍। ସେହିପରି ଆଉ କିଛି ନେତା ପୂର୍ବତନ ବ୍ୟୁରୋକ୍ରାଟ୍ଙ୍କୁ ନେଇ ଏବେ ଚର୍ଚ୍ଚା। ସେମାନଙ୍କ ଭିତରେ ଅଛନ୍ତି ଶ୍ରୀମୟୀ ମିଶ୍ର, ମାନସ ମଙ୍ଗରାଜ, ପୁଷ୍ପେନ୍ଦ୍ର ସିଂହଦେଓ, ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏପଟେ ଉପକୂଳ ଅଞ୍ଚଳର ଜଣେ ନେତାଙ୍କୁ ମଧ୍ୟ ଦିଲ୍ଲୀ ପଠାଇପାରେ ବିଜେଡି, ଆଉ ଏହା ବି ହୋଇପାରେ ଜଣେ ମହିଳାଙ୍କୁ ରାଜ୍ୟସଭାକୁ ପଠାଇପାରନ୍ତି ନବୀନ। ରାଜ୍ୟସଭା ନିର୍ବାଚନ ପାଇଁ ମେ 24 ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମେ 31 ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଜୁନ୍ 1 ପ୍ରାର୍ଥୀପତ୍ର ଯାଞ୍ଚ, ଜୁନ୍ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଜୁନ୍ 10 ହେବ ନିର୍ବାଚନ, ସକାଳ 9 ଅପରାହ୍ନ 4 ପର୍ଯ୍ୟନ୍ତ ହେବ ଭୋଟିଂ। ଜୁନ୍ 10 ଅପରାହ୍ନ 5 ଆସିବ ରେଜଲ୍ଟ। ଜୁନ୍ 13 ପୂର୍ବରୁ ସରିବ ନିର୍ବାଚନ ପ୍ରକ୍ରିୟା। 15 ରାଜ୍ୟର 57 ଆସନରେ ହେବ ନିର୍ବାଚନ। ଅଜେଶ ମଲ୍ଲିକ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ। ରାଜ୍ୟସଭା ରେସ୍ ପାଇଁ ବର୍ତ୍ତମାନ ଯେଉଁମାନେ ସବୁ ଆଗରେ ଅଛନ୍ତି ସେମାନଙ୍କ ଭିତରେ ଅନେକ ନାଁ ସାମ୍ନାକୁ ଆସୁଛି। ସସ୍ମିତ ପାତ୍ର ପୁଣି ଥରେ ରିପିଟ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, ତା ସହିତ ଅନ୍ୟାନ୍ୟ ଯେଉଁ ନେତାମାନଙ୍କ ନାଁ ଆସୁଛି, ଅନ୍ୟାନ୍ୟ ଯେଉଁ ପ୍ରମୁଖ ଲୋକ ଯେଉଁମାନେ ଅଛନ୍ତି ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, କ'ଣ କୁହାଯାଉଛି? ଜୁଲାଇରେ ଯେହେତୁ 3 ରାଜ୍ୟସଭା ସିଟ୍ ଖାଲି ହେଉଛି, ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ସସ୍ମିତ ପାତ୍ର, ତାଙ୍କ ସିଟ୍ ଯେହେତୁ ଖାଲି ହେଉଛି ସେଠାରେ ମଧ୍ୟ ନୂଆ ପ୍ରତିନିଧି ମଧ୍ୟ ନିର୍ବାଚିତ ହେବେ। ଦେଖିବେ, ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଉଛି। 24 ଦିନ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, 10 ଦିନ ରହୁଛି ରାଜ୍ୟସଭା ନିର୍ବାଚନ। ତେବେ ଏନେଇ ଦେଖିବେ, ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ 3 ସ୍ଥାନରେ ରାଜ୍ୟସଭାକୁ କିଏ ଯିବ ସେ ନେଇ ଦେଖିବେ। ବର୍ତ୍ତମାନ ପାୱାର କରିଡ଼ରରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଆପଣ ଦେଖିବେ, ବିଶେଷ କରି ଯେତେବେଳେ ରାଜ୍ୟସଭା କଥା ଆସେ ସେତେବେଳେ ମଧ୍ୟ ଦକ୍ଷତା କଥା ଆସିଥାଏ, ଆନୁଗତ୍ୟ କଥା ଆସିଥାଏ ଏବଂ ଅଭିଜ୍ଞତା, 3 ମୁଖ୍ୟ ମାପକାଠି ରହିଥାଏ। କିନ୍ତୁ ଏହାର ଭିତରେ ଦେଖନ୍ତୁ, ସଦାବେଳେ ମଧ୍ୟ ନବୀନ ସରପ୍ରାଇଜ୍ କାର୍ଡ ଖେଳିଥାନ୍ତି, ଶେଷ ମୁହୂର୍ତ୍ତ ଯାହା ଆକଳନ କରାଯାଉଥାଏ ତା'ର ମଧ୍ୟ ଓଲଟା ଦେଖିବାକୁ ମିଳିଥାଏ। ଆପଣ ଦେଖନ୍ତୁ, ଯଦି ଆପଣ ଏଇ ଯେଉଁ 3 ସିଟ୍ ଖାଲି ହେଉଛି ତା ଭିତରେ ଦେଖିବେ ବିଭିନ୍ନ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ଆପଣ ଦକ୍ଷିଣ ଓଡ଼ିଶା କଥା ଦେଖନ୍ତୁ, ପଶ୍ଚିମ ଓଡ଼ିଶା କଥା ଦେଖନ୍ତୁ ଏବଂ ଉପକୂଳ ଓଡ଼ିଶା କଥା ଦେଖନ୍ତୁ, ସବୁଆଡ଼ୁ ପ୍ରତିନିଧିତ୍ୱ ମିଳିବ ବୋଲି ବର୍ତ୍ତମାନ ମଧ୍ୟ ଆକଳନ କରାଯାଉଛି। ରାଜନୈତିକ ପଣ୍ଡିତ ମଧ୍ୟ ଆକଳନ ଲଗାଉଛନ୍ତି ଯେ ସବୁଆଡ଼ୁ ମଧ୍ୟ ପ୍ରତିନିଧିତ୍ୱ ମିଳିବ, ଏଭଳିକି ମୁଖ୍ୟମନ୍ତ୍ରୀ ମହିଳା କାର୍ଡ ଖେଳିପାରନ୍ତି, କାରଣ ଆଗକୁ ଯେହେତୁ ନିର୍ବାଚନ ରହୁଛି ଏ ସମସ୍ତ ଦିଗକୁ ବିଚାର କରି ମୁଖ୍ୟମନ୍ତ୍ରୀ ରାଜ୍ୟସଭାକୁ ମଧ୍ୟ ପଠାଇପାରନ୍ତି। ଆପଣ ଦେଖିବେ, ଯଦି ଦକ୍ଷିଣ ଓଡ଼ିଶା କଥା ବର୍ତ୍ତମାନ ସାମ୍ନାକୁ ଆସେ, ଚର୍ଚ୍ଚାକୁ ନିଆଯାଏ, ତେବେ ସର୍ବାଗ୍ରେ ରହିବେ ପ୍ରଦୀପ ମାଝୀ, ଯିଏକି ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ କିଛି ପ୍ରତିଶ୍ରୁତି ମିଳିଛି। ହୁଏତ କ'ଣ ପ୍ରତିଶ୍ରୁତି ମିଳିଛି ସେ ନାଁ କହୁଛନ୍ତି, ନା ଦଳ କହୁଛି, କିନ୍ତୁ କିଛି ମଧ୍ୟ ପ୍ରତିଶ୍ରୁତି ମିଳିଛି, ସେ ନେଇ ମଧ୍ୟ ଦଳରେ ସାମିଲ ହୋଇଛନ୍ତି। କିନ୍ତୁ ସେ ଦେଖିବେ, ଦକ୍ଷିଣ ଓଡ଼ିଶା ଜଣେ ମଧ୍ୟ ଟାଣୁଆ ନେତା, ତାଙ୍କ ରାଜନୀତିର ଅନେକ ଅଭିଜ୍ଞତା ରହିଛି, କଂଗ୍ରେସକୁ ସେ ମଧ୍ୟ ସେଠାରେ ମଧ୍ୟ ଅଧିକ ମଜବୁତ ମଧ୍ୟ କରିଥିଲେ। ସେ ଦିଗରୁ ଦେଖିଲେ ତାଙ୍କର ସାଂଗଠନିକ ଦକ୍ଷତା ଦୃଷ୍ଟିରୁ ହୁଏତ ଦଳ ତାଙ୍କୁ ସୁଯୋଗ ଦେଇପାରେ, ସେଠାରୁ ମଧ୍ୟ ଦକ୍ଷିଣ ଓଡ଼ିଶାରୁ ତାଙ୍କୁ ପଠାଇ ଦକ୍ଷିଣ ଓଡ଼ିଶାରେ ବିଜେଡି ମଧ୍ୟ ତା ସଂଗଠନକୁ ଅଧିକ ମଜବୁତ କରିପାରେ। ଅନ୍ୟପଟେ ଆପଣ ଦେଖିବେ, ଯଦି ପଶ୍ଚିମ ଓଡ଼ିଶା କଥା ଯଦି ଆଲୋଚନା କରିବେ, କେଉଁଠା କେଉଁଠି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ ପ୍ରତିନିଧିତ୍ୱ ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି, ଯେହେତୁ ତାଙ୍କର କାର୍ଯ୍ୟକାଳ ସରୁଛି, ତାଙ୍କୁ ଯଦି ରିପିଟ୍ କରା ନଯାଏ ତାହେଲେ ତାଙ୍କ ସ୍ଥାନରୁ ସେଠି କାହାକୁ ପଠାଯିବ? ଏହାର ଭିତରେ ଦେଖନ୍ତୁ, 2-3 ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏପଟେ ଦେଖିବେ, ଯିଏକି ରହିଥିଲେ ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଥିଲେ ପୁଷ୍ପେନ୍ଦ୍ର ସିଂହଦେଓ, ତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଅନ୍ୟପଟେ ଜଣେ ଟପ୍ ବ୍ୟୁରୋକ୍ରାଟ୍, ଯିଏକି ମୁଖ୍ୟ ଶାସନ ସଚିବ, ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ତାଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ମହିଳା ହିସାବରେ ଯଦି ନିଆଯାଏ ତାହେଲେ ଶ୍ରୀମୟୀ ମିଶ୍ରଙ୍କ ନାଁ ସାମ୍ନାକୁ ଆସୁଛି। ଏଇଥିପାଇଁ ଅସିତ ତ୍ରିପାଠୀଙ୍କ ନାଁ ଆଗୁଆ ଥିବା ଆମେ କହିପାରିବା, କାରଣ ଅସିତ ତ୍ରିପାଠୀ ଦେଖନ୍ତୁ, ଯେତେବେଳେ ସେ ମଧ୍ୟ ବର୍ତ୍ତମାନ ଓଟିଡିସିର ଚେୟାରମ୍ୟାନ୍ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ମୁଖ୍ୟ ପରାମର୍ଶଦାତା ମଧ୍ୟ ରହିଛନ୍ତି, କିନ୍ତୁ ଦେଖିବେ ଯେହେତୁ ସିଧାସଳଖ ସେ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ ନ ହୋଇପାରନ୍ତି, ତେଣୁ ତାଙ୍କୁ ଏଭଳି ଏକ ସମ୍ମାନଜନକ ସିଟ୍ରେ ବସାଇ ତାଙ୍କୁ ମଧ୍ୟ ଦଳ ତାଙ୍କୁ ପୁରସ୍କାର ମଧ୍ୟ ଦେଇପାରେ। ଅନ୍ୟପଟେ ଦେଖିବେ, ଯଦି ମହିଳା କାର୍ଡ ଖେଳାଯାଏ ତାହେଲେ ଶ୍ରୀମୟୀ ମିଶ୍ରଙ୍କ ନାଁ ମଧ୍ୟ ଆଗରେ ରହିପାରେ, କାରଣ ଦେଖିବେ ସେ ମଧ୍ୟ ଅନେକ ଦିନ ଧରି ଦଳ ସହିତ ରହିଛନ୍ତି, ଦଳ ପାଇଁ କାମ କରିଛନ୍ତି, ଦଳ ପାଇଁ ମଧ୍ୟ ଅନେକ ପାଇଁ ମଧ୍ୟ କାମ କରିଛନ୍ତି, ତେଣୁ ଏ ଦୃଷ୍ଟିରୁ ଯଦି ଦେଖିବେ ଦଳ ତାଙ୍କୁ ମଧ୍ୟ ଏଭଳି ଏକ ସମ୍ମାନଜନକ ସିଟ୍ ମଧ୍ୟ ଅର୍ପଣ କରିପାରେ।
अंपटे आप देखु जिते गोटे सस्मित पात्र ना सामना को आसो जेहतु सस्मित पात्र कार्यकाल सरुच दीर्घ दिन हम चर्चा हो सस्मित को दल रिपीट करें कारण आप देखिए सी एभली जड़े नेता निकट में समस्त प्रकार आप देखु दक्षता कथा देखिए दक्षता रही आनुगत्य दल आनुगत्य दल प्रति आनुगत्य रही अभिज्ञता रही देखिए से उपाध्यक्ष पैनल बस निजर पारदर्शिता देखते राज्य अनेक गुरुत्वपूर्ण प्रसंग उठे लोकलोचन को आ देखिए अनेक डिबेट में पार्टिसिपेट कर समस्त दिग को देखिले सस्मित पारदर्शिता दक्षता और आनुगत्य सबूत पर दृष्टि देखिले कहु कि सस्मित को रिपीट करें अन्य दिगर देखिए उपकूल ओडिशा आप देखु जिते मानस मंगराज जी की रही गणमाध्यम परामर्शदाता राज्य सरकार चर्चा करसूची से जे आप देखिए से जे क्राइसिस मैनेजर भाव में बर्तमान दल में रही अनेक कार्य संश्लिष्ट अच्छा ना ये कह जे शिक्षित और युव चेहरा हिसाब से दल सामना को आनी पारे यही आप जब तमाम चर्चा देखिए कौटना कौटी जितने तीन चारि नाक बर्तमान तीन सीट खाली होती गोटे सीट्रे जहाक रिपीट करें जेहेतु कहु सस्मित पात्र जेहतु सबु दिगर विचार कले सस्मित सबुति अभिज्ञता रोचे आनुगत्य और दक्षता दृष्टि सस्मित को रिपीट करें अन्य जो दुईट सीट रही से स्थान में उपकूल पश्चिम और दक्षिण ओडिशा को मैंने आनुपातिक भाव आप देखिए सब दिग को अजय बर्तमान प्राधान्य दे पारती जो बीजेडी सुप्रीमो कि शेष कथा कि से ही समस्त को जो चर्चा आकलन को सी ही पुनर्छेद पकेबे जितेबले से ही तालिका घोषणा करेंगे किंतु जो चर्चा होने राजनीतिक महल में कौन प्रतिक्रिया निश्चित देखु अंपटे आप देखु आम जो दिग को नहीं आलोचना कले कि देखिए नवीन पट्टनायक सदा बेले सरप्राइज दे आसती शेष मुहूर्त देखते कहते गोटे बाजी पलटे था आप देखु दीर्घ आप विगत दिन घटनाक्रम देखिए सौम्य पट्टनायक कथ देखु अच्युत सामंत कथ देखु ममता महंत सुजित कुमार यही जो चेहरा रही चर्चा था ना से कौन दल रही हठात दल दल को अणगला और देखिए जे कि सौम्य पट्टनायक कथ कहतु दल में आनी हठात राज्यसभा टिकेट दिगला अच्युत सामंत कथ कहतु सुजित कुमार ममता महंत पर ना सामने ना से दल चेहरा कला राज्यसभा को पठेला क्योंटा कौट यही जो समस्त दिग को देखिले राजनैतिक पंडित कह कथ राजनैतिक आकलन जहाँ कौन क्योंटा कौटी यही जो सामना जो चेहरा सामना करा बाद मुख्यमंत्री क्या गोटे सरप्राइज दे पारती गोटे नुआ चेहरा नहीं गोटे नुआ मेसेज पारती किसी युव चेहरा को पारतीपटे देखिए उन्नीस समय किसी नेता प्रतिश्रुति मिलता जब कि प्रसन्न आचार्य प्रसन्न पाठाणी कथ कहतु रमेश चाउ पट्टनायक कथ कहतु प्रतिश्रुति मिलता से बारंबार गणमाध्यम कही आसु दल से भरोसा कर कि दल से पठे पार राज्यसभा पठेब कि चर्चा प्रश्न सामना को आसूसी सब दृष्टि देखिले जेहेतु आगू चबीस निर्वाचन रोचे मंत्रिमंडल संप्रसारण मंत्रिमंडल अदल बदल कथा कहु तेणु क्योंटा कौट ये लिंक रखुची तेणु उभय दिग को विचार कर आगू जेहेतु चबीस निर्वाचन तेणु उपकूल पश्चिम दक्षिण ओडिशा जो संगठन सामान्यत लाकुना रोचे सेठार संगठन किभ मजबूत हो नेता दे दल से फायदा पाइब अंपटे चबीस निर्वाचन से सब दिग को फोकस करें जी देखा अजेस और ये जदि देखा जो मैंने भी राज्यसभा को जाने निजर पारदर्शिता देखाशार समस्या नहीं उपस्थापन कर सब कथ को गुरुत्व दि जाए निश्चित भाव देखु आप जो टर्म जदि जो तीन सदस्य कथा कार्यकाल सरुच आप देखिए कौटना कौटी तीन जन थारे जो एन भास्कर राव कथ कहतु आप प्रश्न आचार्य कथ कहतु सस्मित पात्र कथ कहतु कारण प्रश्न आचार्य राज्यसभा अनेक प्रसंग उठाई अनेक गुरुत्वपूर्ण प्रसंग उठाई राज्यर स्वास्थ्य संबलित प्रसंग उठाई राज्यर दाबी उपस्थापन कर सस्मित कथ आदि कहे सस्मित सबुति रही देखिए उपाध्यक्ष पैनल में बसी निजर पारदर्शिता देखते जड़े भल ओडिया सांसद भावे जदि कह देशर बर्तमान जदि कह भारत में ना रही उपाध्यक्ष पैनल भाव में बस पारदर्शिता देखते ए सब दिग को जदि देखिए कौटना कौटी गोटे देखिए राज्यसभा को जो मैंने भी जाकर मुख्यतः देखिए आरंभ रही था जे से राज्यर स्वार्थ संबलित प्रसंग उठाइए राज्यर दाबी उपस्थापन करेंगे राज्यर हक मागे यही दृष्टि देखिए दाबी जो मैंने उपस्थापन करेंगे और समस्या उपस्थापन करेंगे से प्राधान्य दि जाऊँगी बहुत बहुत धन्यवाद अजय वर्तमान समस्त सूचना पाई।